କେଦାରନାଥ କାହାର ଅବତାର ଅଟନ୍ତି? କ'ଣ ରହିଛି କେଦାରନାଥ ଶିବଲିଙ୍ଗ ପଛର କାହାଣୀ? କେଦାରନାଥ ମନ୍ଦିରର ରହସ୍ୟ କ'ଣ? ସତ୍ୟର ସନ୍ଧାନରେ ଆଜିର ପ୍ରୟାସ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଓଡ଼ିଆ ଷ୍ଟୋରି ଷ୍ଟୁଡିଓରେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁଯାୟୀ ହିମାଳୟର କୋଳରେ ଅବସ୍ଥିତ ଥିବା କେଦାରନାଥ ମନ୍ଦିରଟିକୁ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ପବିତ୍ର ଜ୍ୟୋତିର୍ଲିଙ୍ଗ ଭାବରେ ଗ୍ରହଣ କରାଯାଇଛି। ହିନ୍ଦୁ ପୁରାଣରେ ବର୍ଷରେ ପ୍ରାୟ 6 ମାସ ବରଫରେ ଢାଙ୍କି ହୋଇ ରହିଥିବା ଏହି ପବିତ୍ର ଧାମକୁ ଭଗବାନ ଶିବଙ୍କର ନିବାସ ସ୍ଥଳୀ ବୋଲି କୁହାଯାଏ। ଏଠାରେ ପ୍ରଭୁ ମହାଦେବ ତ୍ରିକୋଣ ଲିଙ୍ଗରେ ବିରାଜମାନ ସଦାସର୍ବଦା ହୋଇ ରହିଥାନ୍ତି। ସାଧାରଣତଃ ଏହା ବିଷୟରେ ପୌରାଣିକ କଥାବସ୍ତୁରେ ଶୁଣିବାକୁ ମିଳିଥାଏ, କିନ୍ତୁ ଆଜି ଆମେ ପୌରାଣିକ ମହାଭାରତରେ କେଦାରନାଥ ସହ ଜଡ଼ିତ ଏକ କଥାବସ୍ତୁ ସମ୍ପର୍କରେ କହିବାକୁ ଯାଉଛୁ, ଯେଉଁଥିରେ ଏହା କୁହାଯାଇଛି କି ଏଠାରେ ପାଣ୍ଡବମାନଙ୍କୁ ଭଗବାନ ଶିବ ସାକ୍ଷାତ ଦର୍ଶନ ଦେଇଥିଲେ। ଏହାପରେ ପାଣ୍ଡବମାନେ ଏହି କେଦାରନାଥ ଧାମକୁ ଏଠାରେ ସ୍ଥାପିତ କରିଥିଲେ। ତେବେ ଆସନ୍ତୁ ଜାଣିବା କେଦାରନାଥ ସହିତ ଜଡ଼ିତ କିଛି ରହସ୍ୟମୟ କଥା। ଧାର୍ମିକ ଗ୍ରନ୍ଥର ବର୍ଣ୍ଣିତ କଥା ଅନୁସାରେ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ବିଜୟ ପରେ ସବୁଠାରୁ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ଭାବରେ ରାଜ୍ୟାଭିଷେକ କରାଯାଇଥିଲା। ଏହାପରେ ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ ଯୁଧିଷ୍ଠିର ହସ୍ତିନାପୁରରେ ରାଜଭାରର ଶାସନ ବହନ କରିଥିଲେ। ଏହା ଭିତରେ ପଞ୍ଚୁ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କ ସହ ବସି ମହାଭାରତ ଯୁଦ୍ଧ ବିଷୟରେ ଆଲୋଚନା କରୁଥିଲେ। ଆଲୋଚନାରେ ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ନାରାୟଣ, ଆମ ସମସ୍ତ ଭାଇଙ୍କ ଉପରେ ବ୍ରହ୍ମ ହତ୍ୟା ସହିତ ଆମ ବନ୍ଧୁବାନ୍ଧବଙ୍କ ହତ୍ୟାର କଳଙ୍କ ମଧ୍ୟ ଲାଗିଛି। ଏହି କଳଙ୍କକୁ କିପରି ଭାବେ ଦୂର କରାଯାଇପାରିବ? ଶ୍ରୀକୃଷ୍ଣ ପାଣ୍ଡବଙ୍କୁ କହିଲେ, ଏହା ସତ୍ୟ ଯେ ଯୁଦ୍ଧରେ ତୁମର ବିଜୟ ହୋଇଛି, କିନ୍ତୁ ତୁମେ ତୁମର ଗୁରୁ ଏବଂ ବନ୍ଧୁବାନ୍ଧବଙ୍କୁ ମାରିଥିବା ହେତୁ ପାପର ଭାଗିଦାର ହୋଇଯାଇଛ। ଏହି ପାପରୁ ମୁକ୍ତି ମିଳିବା ଅସମ୍ଭବ ଅଟେ, କିନ୍ତୁ ଏହି ପାପରୁ କେବଳ ମହାଦେବ ହିଁ ତୁମକୁ ମୁକ୍ତି ଦେଇପାରିବେ। ଏହି କ୍ଷଣ ମହାଦେବଙ୍କ ଶରଣକୁ ଯାଅ। ଏହା କହି ଶ୍ରୀକୃଷ୍ଣ ସେଠାରୁ ଚାଲିଗଲେ। ପରେ ପାଣ୍ଡବମାନେ ନିଜର ପାପ ପାଇଁ ଚିନ୍ତିତ ହେବାକୁ ଲାଗିଲେ ଏବଂ ମନେ ମନେ ଭାବିଲେ, କେବେ ରାଜପ୍ରସାଦକୁ ତ୍ୟାଗ କରି ମହାଦେବଙ୍କ ଶରଣକୁ ଯିବୁ। ଏହା ଭିତରେ ପାଣ୍ଡବମାନଙ୍କୁ ଜଣାପଡ଼ିଲା ଯେ ବାସୁଦେବ ତାଙ୍କର ଦେହ ତ୍ୟାଗ କରିସାରିଛନ୍ତି ଏବଂ ତାଙ୍କ ପରମ ଧାମକୁ ଫେରି ଯାଇଛନ୍ତି। ଏହା ଶୁଣି ପାଣ୍ଡବମାନଙ୍କୁ ପୃଥିବୀରେ ରହିବାକୁ ଉଚିତ ମନେ ହେଲା ନାହିଁ। ଗୁରୁ, ପିତାମହ ଏବଂ ସଖା ସମସ୍ତେ ଯୁଦ୍ଧଭୂମିରେ ହିଁ ପଛରେ ରହିଯାଇଥିଲେ। ମାତା, ଜ୍ୟେଷ୍ଠ ପିତା ଏବଂ କାକା ମଧ୍ୟ ବନକୁ ଗମନ କରିସାରିଥିଲେ। ସର୍ବଦା ସହାୟକ ଶ୍ରୀକୃଷ୍ଣ ମଧ୍ୟ ନଥିଲେ। ଏହି ସମୟରେ ପାଣ୍ଡବମାନେ ରାଜ୍ୟ ପରୀକ୍ଷିତକୁ ସମର୍ପଣ କରିଦେଲେ ଏବଂ ଦ୍ରୌପଦୀଙ୍କ ସହ ହସ୍ତିନାପୁରକୁ ତ୍ୟାଗ କରି ମହାଦେବଙ୍କ ଅନୁସନ୍ଧାନରେ ବାହାରି ପଡ଼ିଲେ। ହସ୍ତିନାପୁରରୁ ବାହାରିବା ପରେ 5 ଭାଇ ଏବଂ ଦ୍ରୌପଦୀ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ସର୍ବପ୍ରଥମେ ପାଣ୍ଡବ କାଶୀରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ସେ ଶିବଙ୍କୁ ପାଇଲେ ନାହିଁ। ଏହାପରେ ସେମାନେ ଭଗବାନ ଶିବଙ୍କୁ ବହୁତ ଜାଗାରେ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଯେଉଁ ଜାଗାକୁ ବି ଯାଉଥିଲେ ସେଠାରୁ ମହାଦେବ ଅନ୍ତର୍ଦ୍ଧାନ ହୋଇଯାଉଥିଲେ। ଗୋଟେ ଦିନ ପାଣ୍ଡବମାନେ ଶିବଙ୍କୁ ଖୋଜି ଖୋଜି ହିମାଳୟଠାରେ ପହଞ୍ଚିଥିଲେ। ଯେତେବେଳେ ମହାଦେବଙ୍କୁ ସେମାନେ ଦେଖିଲେ, ସେ ଅନ୍ତର୍ଦ୍ଧାନ ହେବାକୁ ଲାଗିଲେ, କିନ୍ତୁ ଯୁଧିଷ୍ଠିର ମହାଦେବଙ୍କୁ ଲୁଚିବାର ଦେଖି ନେଇଥିଲେ। ସେତେବେଳେ ଯୁଧିଷ୍ଠିର ମହାଦେବଙ୍କୁ କହିଲେ, ହେ ପ୍ରଭୁ, ଆପଣ ଯେତେ ଲୁଚନ୍ତୁ ନା କାହିଁକି, ପରନ୍ତୁ ଆମେ ଆପଣଙ୍କ ଦର୍ଶନ ବିନା ଏଠାରୁ କଦାପି ଯିବୁ ନାହିଁ। ଆଉ ଆମେ ଏହା ମଧ୍ୟ ଜାଣିଛୁ ଯେ ଆମେ ପାପ କରିଛୁ ବୋଲି ଆପଣ ଆମକୁ ଦେଖି ଲୁଚୁଛନ୍ତି। ଯୁଧିଷ୍ଠିରଙ୍କ ଏହି କଥା ସରିବା ପରେ ପଞ୍ଚୁ ପାଣ୍ଡବ ଏବଂ ପତ୍ନୀ ଦ୍ରୌପଦୀ ଆଗକୁ ବଢ଼ିବାକୁ ଲାଗିଲେ। ସେହି ସମୟରେ ଗୋଟିଏ ଷଣ୍ଢ ପାଣ୍ଡବଙ୍କୁ ଆକ୍ରମଣ କରିବାକୁ ଲାଗିଲା। ଏହା ଦେଖି ଭୀମ ତାଙ୍କ ସହିତ ଜଳିବାକୁ ଲାଗିଲେ। ଏହି ସମୟରେ ଷଣ୍ଢଟି ପଥର ସନ୍ଧିରେ ନିଜକୁ ମୁଣ୍ଡକୁ ଲୁଚାଇବାକୁ ଲାଗିଲା। ଏହାପରେ ଭୀମ ତାର ଲାଞ୍ଜଟିକୁ ଧରି ବାହାରକୁ ଟାଣି ଆଣିଲେ। ଷଣ୍ଢଟିର ମୁଣ୍ଡ ଶରୀରରୁ ଅଲଗା ହୋଇଯାଇଥିଲା। ସେହି ଷଣ୍ଢଟିର ମୁଣ୍ଡଟି ଶିବଲିଙ୍ଗରେ ପରିବର୍ତ୍ତନ ହୋଇଗଲା। କିଛି କ୍ଷଣ ପରେ ଭଗବାନ ଶିବ ସେହି ଶିବଲିଙ୍ଗରୁ ପ୍ରକଟ ହୋଇଗଲେ। ମହାଦେବ ପାଣ୍ଡବମାନଙ୍କର ପାପକୁ କ୍ଷମା କରିଦେଲେ। ଏହି ଘଟଣାର ପ୍ରମାଣ ଅନୁସାରେ କେଦାରନାଥର ଶିବଲିଙ୍ଗ ଷଣ୍ଢର ମୁଣ୍ଡ ଆକାରରେ ସେଠାରେ ରହିଛି। ଭଗବାନ ଶିବଙ୍କୁ ସାମ୍ନାରେ ଦେଖି ପାଣ୍ଡବମାନେ ତାଙ୍କୁ ପ୍ରଣାମ ଜଣାଇଲେ। ଏହାପରେ ପ୍ରଭୁ ପାଣ୍ଡବମାନଙ୍କୁ ସ୍ୱର୍ଗର ମାର୍ଗ ବତାଇଥିଲେ। ପରେ ସେ ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ପାଣ୍ଡବମାନେ ସେହି ଶିବଲିଙ୍ଗର ପୂଜା ଅର୍ଚ୍ଚନା ଆରମ୍ଭ କଲେ ଏବଂ ଆଜି ସେହି ଶିବଲିଙ୍ଗ କେଦାରନାଥ ଧାମ ନାମରେ ପରିଚିତ।
ଯେହେତୁ ପାଣ୍ଡବମାନଙ୍କୁ ସ୍ୱର୍ଗର ରାସ୍ତା ସ୍ୱୟଂ ମହାଦେବ ବତାଇଥିଲେ, ସେଥିପାଇଁ ହିନ୍ଦୁ ଧର୍ମରେ କେଦାରନାଥ ଧାମକୁ ମୁକ୍ତିର ସ୍ଥଳ ବୋଲି କୁହାଯାଏ। ଏପରି ମଧ୍ୟ କୁହାଯାଏ ଯେ ଯଦି କେଦାରନାଥ ଦର୍ଶନ ସଂକଳ୍ପ ନେଇ ଘରୁ ବାହାରିଥାଏ ଏବଂ ତାର ମୃତ୍ୟୁ ହୋଇଯାଏ, ତେବେ ସେହି ଜୀବଟିକୁ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ। ଆମେ ଆଶା କରୁଛୁ ଆପଣମାନଙ୍କୁ କେଦାରନାଥ ସହ ଜଡ଼ିତ ଏହି କଥାବସ୍ତୁଟି ଭଲ ଲାଗିଥାଏ।